ଏହି ବିକାଶ କ୍ଷେତ୍ରରେ ଯୋଡ଼ି ହେବ ଆଉ ଏକ ନୂଆ ଫର୍ଦ୍ଦ ପରିବହନ କ୍ଷେତ୍ରରେ ବିକାଶ ସହ ତ୍ୱରାନ୍ୱିତ ହେବ ବିକାଶ ଯେଉଁଥିପାଇଁ ଆସନ୍ତାକାଲି କଳାହାଣ୍ଡି ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତେବେ ଭବାନୀପାଟଣା ଭଙ୍ଗାବାରୀ ସ୍ଥିତ ମେଡିକାଲ କଲେଜ ଲକ୍ଷ୍ମୀ ବସ୍ ଯୋଜନା ସମେତ ଜିଲ୍ଲାବାସୀଙ୍କ ପାଇଁ 1200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି ଯେଉଁଥିରେ ବିଜେଡ଼ିରେ ମିଶିଛନ୍ତି ଭାଜପା ଓ କଂଗ୍ରେସ କର୍ମୀ ଆଜି ଭବାନୀପାଟଣା ବିଜୁ କଲ୍ୟାଣ ମଣ୍ଡପଠାରେ ବିଜେଡ଼ିର ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କଳାହାଣ୍ଡି ବିଜେଡ଼ି ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ ଓ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା ଆଜି ମୁଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି ଗୋଲାମୁଣ୍ଡାର ସମସ୍ତ ତାଙ୍କରି ବ୍ଲକ ସଭାପତିଠୁ ଆରମ୍ଭ କରିକି ସମସ୍ତ ପ୍ରାୟ ସଦସ୍ୟ 300 ସଂଖ୍ୟାରେ ଆଜି ଭାରତୀୟ ଜନତା ପାର୍ଟିରୁ ଆସିକି ବିଜୁ ଜନତା ଦଳରେ ସାମିଲ ହେଲେ ବିଜୁ ଜନତା ଦଳକୁ ଆଶୀର୍ବାଦ କଲେ ସେଥିପାଇଁ ସମସ୍ତ ନୂତନ ଭାବରେ ସାମିଲ ହୋଇଥିବା ସଦସ୍ୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ସେମାନେ ବିଜୁ ପରିବାରରେ ସାମିଲ ହେଲେ ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସଂଗଠନକୁ ସକ୍ରିୟ କରିବାରେ ସଂଗଠନକୁ ଆହୁରି ସୁଦୃଢ଼ କରିବାରେ ନିଶ୍ଚିତ ରୂପରେ ଏହା ସହାୟକ ହେବ ଆମେ ସମସ୍ତଙ୍କୁ ଅନ୍ତରରୁ ସ୍ୱାଗତ ଜଣାଉଛୁ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଆହ୍ୱାନକ୍ରମେ ଗୋଲାମୁଣ୍ଡାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରତ ସାହୁ ଓ ପୂର୍ବତନ ଭାଜପା ବ୍ଲକ ସଭାପତି ଜୟରାମ ସାହୁଙ୍କ ସମେତ ଅନେକ ଭାଜପା ଓ କଂଗ୍ରେସ କର୍ମୀ ବିଜେଡ଼ିରେ ଯୋଗ ଦେଇଥିଲେ କରି ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଗୋଲାମୁଣ୍ଡା ବ୍ଲକର ଭାରତୀୟ ଜନତା ପାର୍ଟିର ସଭାପତି ଏବଂ ଭାରତୀୟ ଜନତା ପାର୍ଟିର ଯିଏ ପୂର୍ବତନ ଚେୟାରମ୍ୟାନ୍ ଥିଲେ ସମସ୍ତେ ତାଙ୍କର ସହଯୋଗୀମାନଙ୍କ ସହିତ ମାନ୍ୟବର ବିଜୁ ଜନତା ଦଳ ସଭାପତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଶ୍ୱାସ କରି ଭରସା କରି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଆମ ପରିବାରରେ ସାମିଲ କରିଛୁ ସେମାନଙ୍କୁ ଦଳ ପକ୍ଷରୁ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ ଦିନଲିପି ଲାଇଭ